ଖାଲି ଦେଖି ଯାଇକି ଯାଉଛନ୍ତି କଲର ହଁ କରିବୁ ହଁ କରିବୁ ଆମକୁ କହିଲେ ଘର ବି ଟାଇନି ପକଉନା ସବୁବେଳେ ଆସୁଛନି ସେ ମନ୍ତ୍ରୀ ଆଉଛି ହେଇଯିବ ହାତ ଦେଖାଇ ଦେଇଛି ସେ ଭୋଟ ପାଇଁ ଆଉଛି କ'ଣ ହେଇଯିବ ସବୁବେଳେ ଏମିତି କହିଦେଇ ଯାଉଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖର କଥା। ସବୁଦିନ ଜିଲ୍ଲାପାଳ ମହୋଦୟ ଏଇ ପାଟେ ଯାଆନ୍ତି ଆଉ ଏଇ ବାଟେ ଗଲେ ତାଙ୍କ କାର୍ଯ୍ୟାଳୟରେ ବସନ୍ତି ଆଉ ତାଙ୍କ ସାମ୍ନାର କଥା ଯେଉଁଠି ଚଉରୀ ବରହମପୁର 13 ନମ୍ବର ୱାର୍ଡ଼ର କଥା ଯେଉଁଠି ଲୋକମାନେ ଏଠି କେଉଁଭଳି ଅବସ୍ଥାରେ ରୁହନ୍ତି ଗୋଟିଏ ଗୋଟିଏ ଘରେ 25-30 ଜଣ ରୁହନ୍ତି ଯାହା ଅଭିଯୋଗ ହେଉଥିଲା ଯାହା ଶୁଣିବାକୁ ମିଳୁଛି ଯେ ଗୋଟିଏ ଗୋଟିଏ ଘରେ ଲୋକ ଶୋଇବା ପାଇଁ ମଧ୍ୟ ରୁଟିନ୍ କରନ୍ତି। ଏଠି ସବୁଦିନ ଜିଲ୍ଲାପାଳ ମହୋଦୟ ଯାଆନ୍ତି କିନ୍ତୁ ଦେଖନ୍ତି କିନ୍ତୁ ଆଜି ବି ଏମାନଙ୍କ ପାଖରେ ଯୋଜନା ଅପହଞ୍ଚ ମୋ କୁଡ଼ିଆଠୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ ସବୁଠି ବିକାଶର ହୁଡ଼ିଂ ମରାଯାଉଛି ହୁଡ଼ିଂ ଚିତ୍ର ମରାଯାଉଛି କିନ୍ତୁ ବାସ୍ତବରେ କେତେ ଚିତ୍ର କାମ କରୁଛି। ମା କେମିତି ରହୁଛନ୍ତି ଏଠି ଘରେ ଖାଇବାକୁ ପୁଅ ବୋଉ ସେଇଠି ଆମେ ସବୁ ଶୁଉଛ ସେଇଠି ରୋଷେଇ ହେଉଛି ସେଇଠି ଖାଉଛ ସେଇଠି ବସୁଛ ଆଉ କେମିତି କ'ଣ କରିବ ରାତି ହେଲେ ପିଲାମାନେ ଯାଉଛନ୍ତି କେଉଁଠି ତକିଆ ପରେ ହଲ୍ ପାଖକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 13 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର 13 ନମ୍ବର ୱାର୍ଡ଼ର କଥା ଯେଉଁଠି କିଭଳି ଅସୁସ୍ଥକର ପରିବେଶ ରହିଛି। ଏଠି ଗୋଟିଏ ଗୋଟିଏ ଘରେ ଯାହା ଅଭିଯୋଗ ହେଉଥିଲା ଗୋଟିଏ ଗୋଟିଏ ଘରେ 4-25-30 ଜଣ ରହୁଛନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି ଦେଖାଇବା ପାଇଁ ଇଏ ଯେଉଁ ଅବସ୍ଥା ହୁଏତ ସମାଜରେ କିଭଳି ଗ୍ରହଣଯୋଗ୍ୟ ତାହା ମଧ୍ୟ କେତେ ହୃଦୟ ବିଦାରକ ଏହା ନ ଦେଖିବା ପର୍ଯ୍ୟନ୍ତ ବାସ୍ତବ ଚିତ୍ର ନ ଦେଖିବା ପର୍ଯ୍ୟନ୍ତ କହିହେବ ନାହିଁ। ମୁଁ କହିବି ଟିକେ ଦେଖାଇବା ପାଇଁ ଯେଉଁଭଳି ଅବସ୍ଥାରେ ପାଲ ଟଙ୍ଗା ଯାଇଛି ଏଠି ପାଖାପାଖି 200 ପରିବାର ବସବାସ କରନ୍ତି ଏ ସ୍ୱିପର କଲୋନୀ ନାମରେ ବି ମଧ୍ୟ ପରିଚିତ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଏମାନେ ରହୁଛନ୍ତି ଏମିତି ଏ ଘର ଭିତରେ ରହୁଛନ୍ତି ତାରି ଭିତରେ ଏମାନଙ୍କର ଜୀବନଯାପନ କରୁଛନ୍ତି। ସବୁବେଳେ ଆସୁଛନି ସେ ମନ୍ତ୍ରୀ ଆଉଛି ହେଇଯିବ ହାତ ଦେଖାଇ ଦେଇଛି ସେ ଭୋଟ ପାଇଁ ଆଉଛି କ'ଣ ହେଇଯିବ ସବୁବେଳେ ଏମିତି କହିଦେଇ ଯାଉଛନ୍ତି ହେଲେ ଏଠି ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ଏଠି ପଡ଼ିଛୁ। ଆମ ଗୋଟାଏ ଘରେ ତ 5 ଜଣ 6 ଜଣ ରହୁଛୁ ଯାଇ ବର୍ଷା ହେଉଛି ଶୋଉଛୁ ଯାଇ ହଲ୍ ପାଖରେ କେଉଁ ହଲ୍ରେ ଏ ହଲ୍ ପାଖ ଭାସ୍କର ହଲ୍ ପାଖ ଶୋଉଛୁ ବାଟରେ ଶୋଉଛୁ ଘର ଜାଗା ହଉ ନାହିଁ। ତହସିଲ ଯାଉଛ ଅଫିସ ଯାଉ ସାଇନ ପରିଚୟ ଆଣ ତମେ ତମେ ସଫା କରୁଥିଲ ପିଲା ବି ସଫା କରିବ ହଁ ଆଉ କଣ କରିବ ଆଉ କଣ କରିବ କେହି ଶୁଣୁନାହାନ୍ତି। ଇଏ ଗୋଟିଏ ଦୁଃଖ ଏବଂ ହୃଦୟ ବିଦାରକ ଘଟଣା ଯାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖାଉଥିଲି। ଇଏ ହେଉଛି ସେଇ ଡ୍ରେନ୍ ଯେଉଁ ଡ୍ରେନ୍କୁ ଜିଲ୍ଲା ଯାକର ଡ୍ରେନ୍କୁ ସଫା କରୁଥିବା ସ୍ୱିପର ଭାଇ ଭଉଣୀମାନେ ଆଜି ତାଙ୍କର ଅବସ୍ଥା ଏଇଆ। ସାର୍ ଆମର ସବୁ ପାଳି ହିସାବରେ କରିଦିଅନ୍ତି ଦିନରେ ସେ ଭାଇ ରହିବେ ତାପରେ ସଞ୍ଜବେଳେ ଆମେ ଶୋଇବୁ ସେମିତି ଡିଭାଇଡ଼ କରି ଶୋଉଛୁ ନ ସାର୍ ଆମ ହଲ୍ ପାଖକୁ ଚାଲନ୍ତୁ ଭାସ୍କର ହଲ୍ ପାଖରେ ସେଇଠି ସବୁ ଶୋଉଛନ୍ତି ତାଠୁ ଆଉ କୌଣସି ସୁବିଧା ଆମେ ପାଉନୁ ଖାଲି ଶୋଇବା ପାଇଁ ବି ରୁଟିନ୍ ଶୋଇବା ପାଇଁ ବି ସାର୍ ରୁଟିନ୍ ହେଉଛି ଆଉ ଗୋଟେ ସାର୍ ଜିଲ୍ଲାପାଳ ସାର୍ ନିଜେ ଆସିଥିଲେ ଆମର ଯେ କହିଥିଲେ ଜିଲ୍ଲାପାଳ ଆସିଥିଲେ ଆଉ ଚେୟାରମ୍ୟାନ୍ ଆସିଥିଲେ ଆମର କରିବେ କହିଲେ କ'ଣ ମ୍ୟାପ୍ ଫ୍ୟାପ୍ ନେଇଗଲେ ହେଲେ କିଛି ଆମ ସୁବିଧା ପାଇଲୁନୁ। ସାର୍ ବର୍ଷା ହେଲେ ଟିକେ ଆସନ୍ତୁ ଦେଖିବେ ଆପଣ ଯେଉଁ ଆମେ ଅବସ୍ଥା ରହୁ ସେଟା ଆମେ ଜାଣିଛୁ ସାର୍ ଜମା ସାର୍ ଶୋଇ ବର୍ଷି ପାରିବନି ସାର୍ ବର୍ଷା ସମୟରେ ସାର୍ ଇଲେକ୍ସନ୍ ଟାଇମ୍ରେ ଆସିବେ କେବଳ ଖାଲି କହିଦେବେ ହାତ ହଲେଇ ଦେଇକି ପଳେଇବେ ଭୋଟର ଟାଇମ୍ରେ ସବୁ ଆସିକି କହିବେ ହେଲେ କୌଣସି ସୁବିଧା ଆମେ ପାଇଲୁ ନାହିଁ। ସାର୍ ଜିଲ୍ଲାପାଳ ସାର୍ ସବୁଆଡ଼େ ସାର୍ ଆମେ ଇତ୍ୟାଦି 21ଟା ୱାର୍ଡ଼ରେ ଆମେ ସାର୍ ସଫା କରୁଛୁ କିଛି ଆମକୁ ସୁବିଧା ମିଳୁନାହିଁ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ସାର୍ ଆସିକି ଟିକେ ଦେଖୁନାହାନ୍ତି ନା କ'ଣ ପିଲା ଅସୁବିଧା ରହୁଛନ୍ତି ସେ କିଛି ନାହିଁ କେବଳ ବନ୍ୟା ବାତ୍ୟା ଟାଇମ୍ରେ ଟିକେ ଆସିବେ ସାର୍ ଟିକେ ରିଲିଫ୍ଟା ଦେଇଦେଇକି ପଳେଇବେ ନହେଲେ ତାକୁ ବି ଆଉ ଅନେଇବେ ନାହିଁ ଖାଲି ରିଲିଫ୍ ଗଣ୍ଡାରେ ସାର୍ ବଞ୍ଚିଛୁ ନହେଲେ ଆଉ କିଛି ନାହିଁ। ଏ ଥିଲା ବାସ୍ତବ ଚିତ୍ର ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ସମ୍ମୁଖର ଘଟଣା। ନିତିଦିନ ଜିଲ୍ଲାପାଳ ମହୋଦୟ ଯାଆନ୍ତି ତାଙ୍କ କାର୍ଯ୍ୟାଳୟକୁ ନିତିଦିନ ମଧ୍ୟ ଦେଖିକିରି ଯାଆନ୍ତି କିନ୍ତୁ ବାସ୍ତବରେ ଏପଟକୁ ଆଖି ପଡ଼େନି। ଇଏ ଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଅବସ୍ଥା। କେବଳ ରୁଟିନ୍ରେ ଏଠି ଶୁଅନ୍ତି କିଏ ପାଳି କରି ଶୁଅନ୍ତି ଆଉ ନହେଲେ ରହିବା ପାଇଁ ନା ପାଖରେ ରହିଛି ଘର ନା ରହିଛି ସୁସ୍ଥ ପରିବେଶ। ଦେଖିବାର ବାକି ଏମାନଙ୍କର ସମସ୍ୟା କେବେ ସମାଧାନ ହେଉଛି ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା ଓଡ଼ିଶା ଭାସ୍କର।